লঙ্কা লাগে বলছেন তুমি মনে লঙ্কা তুই পাইনি এই তুই তো লঙ্কা বানাইনি ଆଉ ଲଙ୍କା ହବୁନୁ କାଟି ଧରିବୁନୁ କାଇଁ କାଇଁ ଲଙ୍କା କାହିଁକି ବାଡେଇ କେଡେ କାଇଁ ମିଛୁ କାନ କାଟି ଦେବେ କଣ ଦିନ ମାନେ ଝାଡା ହଉଛୁ ହେଇ ଆଉ ଦିନ ମାନେ ଝାଡା ହଉଛୁ ଆଉ କଦଳୀ ଗଛ ହାଣିବୁନୁ ହେଇ ସବୁ ଦେଖେଇ ଦଉନି ଦେଇଦେଲା କଦଳୀ କେଇଟା ଆଣିଲୁ କାଇଁ ଆଣିଲୁ ବାବା କହି ଆଣିଲୁ ତୁ ଆଣିଲୁ କାଇଁ ଆଣିଲୁ ବା କାଇଁ ଆଣିଲୁ ବାବା କହୁଥିଲେ ଆଉ Da per venire. Da. Da per venire. Da,